ରିଷଭ ପନ୍ତ ଏବଂ ଉର୍ବଶୀ ରୌତେଲା ଉଭୟଙ୍କ ନାମ ପୁଣି ଥରେ ଚର୍ଚ୍ଚାରେ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖାଯାଉଥିବା ଡାକ୍ତରଖାନା ହେଉଛି ସେହି ଡାକ୍ତରଖାନା, ଯେଉଁଠାରେ କ୍ରିକେଟର ରିଷଭ ପନ୍ତ ଚିକିତ୍ସିତ ହେଉଛନ୍ତି। ତେବେ ଇନଷ୍ଟାଗ୍ରାମ ଷ୍ଟୋରିରେ ଫଟୋ ସେୟାର କଲାବେଳେ ଉର୍ବଶୀ ଏ ବିଷୟରେ କୌଣସି ବିବରଣୀ ଦେଇନାହାନ୍ତି। ଏହି ଷ୍ଟୋରି ଅତ୍ୟନ୍ତ କନଫ୍ୟୁଜଜନକ, ଅର୍ଥାତ୍ ଉର୍ବଶୀ ଏହି ଫଟୋ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଉର୍ବଶୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ମୁମ୍ବାଇର କୋକିଲାବାଇ ଧୀରୁଭାଇ ଆମ୍ବାନୀ ହସ୍ପିଟାଲର ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋକୁ ଦେଖିଲା ପରେ ଲୋକମାନେ ଉର୍ବଶୀ ପନ୍ତଙ୍କୁ ଭେଟିଛନ୍ତି କି ନାହିଁ, ତାହା ସ୍ପଷ୍ଟ କରିପାରୁନାହାନ୍ତି। ପ୍ରଶଂସକମାନେ କହିବା ଆରମ୍ଭ କରିଛନ୍ତି ଯେ ଉର୍ବଶୀ ହସ୍ପିଟାଲକୁ ଯାଇ ରିଷଭ ପନ୍ତଙ୍କୁ ଦେଖା କରିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କଥା ବହୁ ଦିନରୁ ଚର୍ଚ୍ଚା ହେଉଥିଲେ ବି ସେମାନେ ଗଣମାଧ୍ୟମ ଆଗରେ କେବେ ମୁହଁ ଖୋଲି ନାହାନ୍ତି। ଏଣୁ ଫ୍ୟାନ୍ସମାନେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ରିଷଭ ପନ୍ତ ଓ ଉର୍ବଶୀଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ଅଭିନେତ୍ରୀ ଉର୍ବଶୀ ନିଜେ ଏହା ସ୍ପଷ୍ଟ କରିଥିଲେ। ଏହା ସତ୍ତ୍ୱେ ସେ ପନ୍ତଙ୍କ ମାଧ୍ୟମରେ ନିଜର ପ୍ରଚାର ପ୍ରସାର ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ଉର୍ବଶୀଙ୍କର ଏହିଭଳି କାର୍ଯ୍ୟ ଦେଖି ପ୍ରଶଂସକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଜଣେ ଟ୍ୱିଟର ବ୍ୟବହାରକାରୀ ଲେଖିଛନ୍ତି ଯେ ଏହା କେବଳ ମାନସିକ ନିର୍ଯାତନା ନା ଉର୍ବଶୀଙ୍କ ମାନସିକ ଚିକିତ୍ସା କରିବା ଆବଶ୍ୟକ? ଯଦି ରିଷଭ ପନ୍ତ ଓ ଉର୍ବଶୀଙ୍କ ପରିବର୍ତ୍ତେ କରିଥାନ୍ତେ, ତେବେ ସେ ଜେଲରେ ରହିଥାନ୍ତେ ଏବଂ ସମସ୍ତେ ଏହାକୁ ବିରୋଧ କରିଥାନ୍ତେ। ଅନ୍ୟ ଜଣେ ଲେଖିଛନ୍ତି, ପ୍ରଚାର ପାଇଁ ଏହା ଏକ ଶସ୍ତା କୌଶଳ। ପନ୍ତ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଏସବୁ ମନୋରଞ୍ଜନ ନୁହେଁ, ବରଂ ମାନସିକ ନିର୍ଯାତନା ଅଟେ। ଅନ୍ୟ ଜଣେ ଲେଖିଛନ୍ତି, ଉର୍ବଶୀ, ଶସ୍ତା ହେବାର ସୀମା ଅଛି, ଆପଣ ସୀମା ଉଲ୍ଲଂଘନ କରୁଛନ୍ତି।